ବିଷାକ୍ତ ସାପ କାମୁଡ଼ାରେ ମହିଳା ମୃତ ମୃତକ ଜଣକ ହେଲେ ଟାଙ୍ଗୀ ଥାନା ଚଣ୍ଡିଶ୍ୱର ଆରଡ଼ା ଗ୍ରାମର ମମତା ପ୍ରଧାନ। ମମତା ନିଜ ବାରିପଟେ ଗତକାଲି ସକାଳେ ଘାସ ଉପାଡ଼ୁଥିବା ବେଳେ ହଠାତ୍ ଏକ ବିଷାକ୍ତ ସାପ ତାଙ୍କ ପାଦକୁ କାମୁଡ଼ି ଦେଇଥିଲା। କିଛି ସମୟ ମଧ୍ୟରେ ମମତା ଗୁରୁତର ହୋଇପଡ଼ିଥିଲେ। ତେବେ ତାଙ୍କର ସମ୍ପର୍କୀୟମାନେ ମମତାକୁ ସରକାରୀ ଡାକ୍ତରଖାନାକୁ ଆଣିବା ପରିବର୍ତ୍ତେ ଅଁଳାଢ଼ ଗ୍ରାମର ଏକ ବୌଦ୍ଧ ନିକଟକୁ ନେଇଥିଲେ ଚିକିତ୍ସା କରିବା ପାଇଁ। ଚିକିତ୍ସା ବେଳେ ମହିଳା ଜଣଙ୍କର ସେଠାରେ ଟଳି ପଡ଼ିଥିଲେ। ପରେ ମମତାକୁ ତାଙ୍କ ସମ୍ପର୍କୀୟମାନେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ସେଠାରେ ପରୀକ୍ଷା ନିରୀକ୍ଷା ପରେ ମୃତ ଘୋଷଣା କରିଥିଲେ। ଟାଙ୍ଗୀ ପୋଲିସ ମେଡିକାଲରେ ପହଞ୍ଚି ସବୁକୁ ଜବତ କରି ତଦନ୍ତ କରିଛି। ନିରାକାରପୁର ବାଲଙ୍ଗେଶ୍ୱର ଓଡ଼ିଶା ମୋବାଇଲ ଟିଭି।